ଆଜି ନୂଆଗାଁ ପଞ୍ଚାୟତର ମଝିଖଣ୍ଡ ଛକଠାରେ ସଂଖ୍ୟାଲଘୁ ସମ୍ପ୍ରଦାୟ ତରଫରୁ, ମୁସଲିମ ଭାଇମାନଙ୍କ ତରଫରୁ, ମୁରବୀମାନଙ୍କ ତରଫରୁ ମୁଁ ଗଣେଶ୍ୱର ମିଶ୍ର ଟିକିନା ଭାଇନା, ନିଆଳି କୃଷି ପରାମର୍ଶ ଉପଦେଷ୍ଟା କମିଟିର ଅଧ୍ୟକ୍ଷ ନିର୍ବାଚିତ ହେବାର ଆଜି ମୋର 19 ଦିନ ହେଲା। ଏଇ 19 ଦିନରେ ମୋତେ ଆପଣମାନେ ବହୁ ଆଗରୁ କହିଛନ୍ତି ଯେ ଭାଇନା, ଆମେ ବସ୍ତି ତରଫରୁ ଆପଣଙ୍କୁ ସମ୍ବର୍ଦ୍ଧିତ କରିବୁ। ଅଲଗା ପଞ୍ଚାୟତକୁ ଯିବା ଏବଂ ଏଠିକି ନ ଆସିଥିବା ହେତୁ ମୁଁ ସର୍ବପ୍ରଥମେ ଆପଣମାନଙ୍କ ପାଖରେ କ୍ଷମା ମାଗୁଛି ଏବଂ ଆଜି ମୁଁ ନିଜକୁ ଧନ୍ୟ ମନେ କରୁଛି। ଯାହା ହେଉ, ନିଆଳି ବସ୍ତି ତରଫରୁ, ମୁସଲିମ ଭାଇମାନଙ୍କ ତରଫରୁ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେଲା, ଏଥିରୁ ମୁଁ ଅନୁମାନ କରୁଛି ନିଆଳି ମାଟିରେ ବଞ୍ଚିବା ପାଇଁ ହିନ୍ଦୁ ମୁସଲିମ ଭାଇ ଭାଇ। ବର୍ତ୍ତମାନ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମ ଜୟନ୍ତୀ ପାଳନ ହେଉଛି। ଏହି ଜନ୍ମ ଜୟନ୍ତୀ ଅବସରରେ ଏକ ସପ୍ତାହ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ରହିଛି। ଗଛ ଲାଗୁଛି, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ହେବ, ପିଲାମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଆମ ଦଳ ତରଫରୁ, ନେତାଙ୍କ ତରଫରୁ ମେଡ଼ିକାଲରେ ଫଳ ବଣ୍ଟନ କରାଯାଇଛି। ଆସନ୍ତାକାଲି ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ମୁଁ ଏଠାରେ ଥିବା ସମସ୍ତ ଭାଇମାନଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛି, କାଲି ନୂଆଗାଁ ପଞ୍ଚାୟତ, ନିଆଳି ପଞ୍ଚାୟତର ମୁସଲିମ ଭାଇମାନଙ୍କ ତରଫରୁ ସଂଖ୍ୟାଧିକ ଭାଇମାନେ ରକ୍ତଦାନ ଶିବିରରେ ଯୋଗ ଦେବେ, ସହଯୋଗ କରିବେ। ଆଉ ଆଜି ଏହି ଅବସରରେ ମୁଁ ପଦେ କହିବାକୁ ଚାହୁଁଛି, ବର୍ତ୍ତମାନ ନିଆଳି ମାଟିରେ ଆପଣମାନେ ଗୋଟେ ସୁଯୋଗ୍ୟ ସନ୍ତାନ ପାଇଛନ୍ତି। କିଏ ନା ନିଆଳି, ବିକଶିତ ନିଆଳିର ବିନ୍ଧାଣୀ ମୋର ପ୍ରିୟ ନେତା ଛବି ମଲ୍ଲିକ ମହୋଦୟ। ତାଙ୍କର ଯେଉଁ ନିଷ୍ଠା, ଆଜି ଯଦି ଏ ଆଲୁଅଟିଏ ମଝିଖଣ୍ଡ ଛକରେ ଜଳୁଛି, ଆପଣମାନେ ଦେଖିଥିବେ ଦୀର୍ଘ 15 ବର୍ଷର ବିଧାୟକ, 25 ବର୍ଷର ସରକାର, କିନ୍ତୁ ଏଇଭଳି ସୁଯୋଗ ନିଆଳି ମାଟିରେ ଦେଇନଥିଲା। ତେଣୁ ଆପଣମାନେ ନେତୃତ୍ୱକୁ ସାଥ ଦିଅନ୍ତୁ। ପ୍ରଧାନମନ୍ତ୍ରୀଙ୍କର ଗୋଟେ ନାରା ଥିଲା, ସବକା ସାଥ, ସବକା ବିଶ୍ୱାସ, ସବକା ପ୍ରୟାସ, ତାହେଲେ ହେବ ସବକା ବିକାଶ। ତେଣୁ ଯଦି ସମସ୍ତଙ୍କର ବିକାଶ କରିବାକୁ ଚାହୁଁଛ, ବିନାଶ କରିବାକୁ ଚାହୁଁନ, ତାହେଲେ ସମସ୍ତେ ଆମେ ଭାଇ ଭାଇ ହେଇକିରି କାନ୍ଧ ମିଳେଇ, କାନ୍ଧରେ କାନ୍ଧ ଦେଇ, ହାତରେ ହାତ ମିଶାଇ ଆଗାମୀ ଦିନରେ ନିଆଳି ମାଟିରେ ସଂଗ୍ରାମ କରିବା। ଏଠି ଯେଉଁ ମାରା ଆଠାଣୀଙ୍କର ବ୍ୟବସ୍ଥା ଚାଲିଛି, ଇଏ ମାରା ଆଠାଣୀଙ୍କର ଆଉ ଦିନ ନାହିଁ, ତାଙ୍କ ଦିନ ସରିଗଲା। ତେଣୁ ତମେ ସମସ୍ତେ ଏକ ହେଇକିରି ନିଆଳି ବସ୍ତିର ଉନ୍ନତି ପାଇଁ ଯାହା ଯେତେବେଳେ ଦରକାର, ଯେଉଁ ସମୟରେ ଦରକାର, ମୋତେ ସହଯୋଗ ମାଗିବ। ନୂଆଗାଁ ପଞ୍ଚାୟତର ସରପଞ୍ଚ ଅଛି, ମୋ ପାଖରେ ଅଲ୍ଟୁ ଭାଇ ବି ଆମର ଅଛି। ଆମେ ସମସ୍ତେ ୟା ପରେ ଗୋଟେ ବୈଠକ ବିଧାୟକଙ୍କୁ ଡାକି କରିବା। ଯିଏ ଯେଉଁ ଦଳର କିଛି ଆସିକିରି ମିଶିବାର ଆମ ସାଙ୍ଗରେ ଅଛି, ତାଙ୍କୁ ମିଶାଇବା ଏବଂ ଆଗାମୀ ଦିନରେ ଇଏ ସଂଗଠନକୁ ମଜବୁତ କରିବା ସହିତ ଯେମିତି ବିଗତ ଦିନରେ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଦଳକୁ ଦଲାଲ ଟାଉଟର କବ୍ଜା କରିକି ରଖିଥିଲେ, ମୁଁ ଏଠି ଯାହା ଅନୁଭବ କରୁଛି, ଆପଣମାନେ ଏଭଳି ଚିନ୍ତାଧାରାରୁ ନିବୃତ୍ତ ରହି ନିଆଳି ବସ୍ତିର ସ୍ୱାର୍ଥ ପାଇଁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ସାହାଯ୍ୟ ମାଗିବେ, ସହଯୋଗ ମାଗିବେ, ଆମେ ଦୃଢ଼ତାର ସହିତ କହୁଛୁ ସାହାଯ୍ୟ ସହଯୋଗ ଦେବୁ। ଆଉ ଗୋଟେ ମୁଁ କଥା କହୁଛି, ମୁଁ ହେଉଛି ଆତ୍ମାର ଅଧ୍ୟକ୍ଷ, ମୋର ହେଉଛି କୃଷି, ଉଦ୍ୟାନ କୃଷି, ମତ୍ସ୍ୟ ପଶୁପାଳନ, ମତ୍ସ୍ୟ ଚାଷ ଏବଂ ଆଉ ଗୋଟେ ବିଭାଗ ହେଲା ସଏଲ୍ କନଜରଭେସନ୍ ବା ମୃତ୍ତିକା ସଂରକ୍ଷଣ। ଏଇ 5ଟି ବିଭାଗରେ ବହୁତ ଭଲ ଭଲ ଯୋଜନା ଅଛି। ୟା ପରେ ଆମେ ସମସ୍ତେ ଏଠି ବସିବା, ଏକ ହେବା। କାରଣ ଆପଣମାନଙ୍କର କାହାର ଜମି ନଥାଇପାରେ କି ଚାଷ ନ କରିପାରନ୍ତି, କିନ୍ତୁ କୁକୁଡ଼ା ଚାଷ କରିପାରିବେ, ଅମୃତଭଣ୍ଡା ଲଗେଇ ପାରିବେ, ଲେମ୍ବୁ ଲଗେଇ ପାରିବେ। ଯେତେବେଳେ ଯେଉଁ ଜାଗାରେ ମୋତେ ମୋ ବିଭାଗର ଯେଉଁ ସାହାଯ୍ୟ ସହଯୋଗ ମାଗିବେ, ଆମେ ଦେବୁ ଏବଂ ଦୃଢ଼ତାର ସହିତ କହୁଛୁ, ଆମେ କାନ୍ଧରେ କାନ୍ଧ ମିଶାଇବା। ଆଗାମୀ ଦିନରେ ନେତୃତ୍ୱକୁ ସମ୍ମାନ ଦେବା, ନେତୃତ୍ୱ ପ୍ରତି ଆନୁଗତ୍ୟ ରଖିବା ଏବଂ ଏକତାରେ ଆମେ କାମ କରିବା। ଏତିକି କହି। ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ, ନିଆଳି ବସ୍ତି କି ଜୟ।